ଯେଉଁ ଜାଗାରେ ଆପଣଙ୍କର ମୂଲ୍ୟ ନାହିଁ ସେ ଜାଗାକୁ 30 ମିନିଟ୍ ଭିତରେ ପରିତ୍ୟାଗ କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆଜି ଆମେ ବିଚାର କରିବା କନ୍ୟା ଲଗ୍ନର ଜାତକ ବ୍ୟକ୍ତିମାନଙ୍କର ନଭେମ୍ବର ମାସରେ କ'ଣ ଫଳ ରହିଅଛି, କିପରି ରହିଅଛି। ଏହି ମାସଟି କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ନେଇ ଆସୁଛି କିଛି ଖାସ ସମୟ, କାରଣ ଏହି ମାସରେ 2ଟି ଗ୍ରହଙ୍କର ରାଶି ପରିବର୍ତ୍ତନ ତ ଅଛି, କିନ୍ତୁ ଶନି ଗ୍ରହ ମାର୍ଗୀ ହେଉଛନ୍ତି। ବନ୍ଧୁଗଣ, ଏବେ ଜାଣିବା କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କର ନଭେମ୍ବର ମାସ କେମିତି ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, କ୍ୟାରିୟର, ଇନକମ୍, ଭାଗ୍ୟ, ବିଜନେସ୍, ଚାକିରି, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଅଛି ସେସବୁ ବିଷୟରେ ଆଜି ଧ୍ୟାନ ରଖିବା ଦେଖିବା, ଏବଂ କେଉଁ ଜିନିଷ ଆପଣଙ୍କୁ ନିଜକୁ ଧ୍ୟାନ ରଖିବାର ଅଛି, କେଉଁ ଜିନିଷ ସୁଧାରିବାର ଅଛି, ଏହି ମାସରେ କ'ଣ ଉପାୟ କରିବାର ଅଛି ତାହା ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆକାଉଣ୍ଟକୁ ବଜାଇ ଦିଅନ୍ତୁ। ବନ୍ଧୁଗଣ, କନ୍ୟା ରାଶି ଯାହାକି ହେଲା ବାକ୍ ଶକ୍ତି, କଥା କହିବାର କୌଶଳ, ଯିଏ ହେଲେ ବୁଦ୍ଧ ବୁଦ୍ଧି ତାଙ୍କର ରାଶି। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କୁ କିଛି ଗ୍ରହ ସ୍ଥିତି ବତାଇ ଦେଉଛି। ଲଗ୍ନରେ ନିଜର ସ୍ୱାସ୍ଥ୍ୟ ଭାବରେ ହିଁ କେତୁ ଅଛନ୍ତି, ସେଭିଂ ଆକାଉଣ୍ଟ ସେଭିଂ ଭାବରେ ରବି ଅଛନ୍ତି, ଦ୍ୱିତୀୟ ଭାବରେ ବୁଧ, ଶୁକ୍ର ତୃତୀୟରେ ଅଛନ୍ତି, ଷଷ୍ଠ ରୋଗ ଋଣ ଶତ୍ରୁ ଭାବରେ ସ୍ୱରାଶି ହୋଇକି ଶନି ମାର୍ଗୀ ହେବେ, ଯାହାକି 15 ତାରିଖ ସେ ଅଛନ୍ତି। ସପ୍ତମ ବୈବାହିକ ଜୀବନରେ ରାହୁ ଅଛନ୍ତି, ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଏବଂ ଇନକମ୍ ଆୟ କ୍ଷେତ୍ରରେ ମଙ୍ଗଳ ନିଚ ରାଶିତ୍ୱ ହୋଇକି ଅଛନ୍ତି। ବର୍ତ୍ତମାନ ଦେଖିବା ବନ୍ଧୁଗଣ, 7 ତାରିଖ ଶୁକ୍ର ଗ୍ରହ ଧନୁରାଶିକୁ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ 16 ତାରିଖ ରବି ଗ୍ରହ ନିଜର ନିଚ ରାଶିକୁ ଛାଡ଼ି ବିଛା ରାଶିକୁ ଗମନ କରୁଛନ୍ତି। ତା ଛଡ଼ା ଶନି ଗ୍ରହ ଯିଏକି ହେଲେ ନ୍ୟାୟର କର୍ତ୍ତା, ସେ ବକ୍ରୀର ମାର୍ଗୀ ଅବସ୍ଥାକୁ ଆସିଛନ୍ତି 15 ତାରିଖ। ତେଣୁକରି ବନ୍ଧୁଗଣ, ଏଇ ମାସ ଆପଣଙ୍କ ପାଇଁ ଖାସ କିଛି ନେଇକି ଆସୁଛି। କ'ଣ ଖାସ, କିଛି ଜିନିଷ ଧ୍ୟାନ ରଖିବାର ଅଛି। ପ୍ରଥମେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରିବା। ଦେଖିବା ବନ୍ଧୁଗଣ, ସ୍ୱାସ୍ଥ୍ୟର ମାଲିକ ହେଲେ ବୁଧ, ଯିଏକି ତୃତୀୟ ଭାବରେ ଅଛନ୍ତି ଶୁକ୍ର ଗ୍ରହଙ୍କ ସହ ଏବଂ ଲଗ୍ନରେ ଅଛନ୍ତି କେତୁ ଗ୍ରହ। ତ ନିଜର ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ରହିବ, କିଛି ଅସନ୍ତୁଷ୍ଟି ରହିବ, କିଛି ନା କିଛି ଖରଚ ରହିବ ଆପଣଙ୍କର, ଯାହାକି ଦେଖାଯାଉଛି ମୁଖ୍ୟତଃ ସ୍କ୍ରିନ୍ ପ୍ରୋବ୍ଲେମ୍, ଅଚାନକ ମନରେ କିଛି ଭୟ ଜାତ ହେବା, ଏମିତି କିଛି ରହିବ, ଭୂତପ୍ରେତ ଭୟ ଏହି ଜିନିଷ କିଛି ଆପଣଙ୍କର ମନରେ ରହିବ ଯାହାକି ଦେଖାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛି ଦେଖାଯାଉଛି, ସେଥିପ୍ରତି ମୁଁ ଶେଷ ସମୟରେ ଭିଡ଼ିଓର ଶେଷ ଆଡ଼କୁ ଉପାୟ ବତାଇବି। ବର୍ତ୍ତମାନ ଦେଖିବା ବନ୍ଧୁଗଣ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ବିଦ୍ୟା କେମିତି ରହୁଛି ଏ ମାସ। ବନ୍ଧୁଗଣ, ଶିକ୍ଷାର ମାଲିକ ହେଲେ ଆପଣଙ୍କ ପାଇଁ ଶନି ପଞ୍ଚମର ଅଧିପତି, ସେ ହେଲେ ମାଲିକ ପଞ୍ଚମ ଭାବରୁ ଦେଖାଯାଏ, ସେ ହେଲେ ଶନି ଏବଂ ଶନି ଷଷ୍ଠ ଭାବରେ ସ୍ୱରାଶିସ୍ଥ ଅଛନ୍ତି। ତା ସହ ଶିକ୍ଷା ରାଶିକୁ ନିଚ ଗ୍ରହୀ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି, ବୃହସ୍ପତି ନବମରେ ଅଛନ୍ତି ତାଙ୍କ ମଧ୍ୟ ଦୃଷ୍ଟି ପଡ଼ୁଛି। ବର୍ତ୍ତମାନ ଆପଣଙ୍କୁ କହିବାକୁ ଗଲେ ନିଶ୍ଚିତ ରୂପରେ ଗୋଟିଏ ଜିନିଷ କହିବାକୁ ବହୁତ ଭଲ ହେବ କି ବର୍ତ୍ତମାନ ଆପଣଙ୍କ ଶିକ୍ଷା ଠିକ୍ଠାକ୍ ଅଛି, କିନ୍ତୁ ମଙ୍ଗଳଙ୍କର ଯେଉଁ ଦୃଷ୍ଟି ପଡ଼ୁଛି ତାହା ଆପଣଙ୍କର ଧୈର୍ଯ୍ୟର ଏକାଗ୍ରତା ରଖିଦେବ ନାହିଁ, ମନରେ ଏକାଗ୍ରତା ରଖିଦେବ ନାହିଁ, ଧୈର୍ଯ୍ୟକୁ ସ୍ଥିର ରଖିଦେବ ନାହିଁ। ତେଣୁକରି ଗୋଟିଏ ଜିନିଷ, ଆପଣ ନିଜର ଧୈର୍ଯ୍ୟ ରଖନ୍ତୁ, ଏକାଗ୍ରତା ସହିତ ବସନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ପଢ଼ିବା ପାଇଁ ମନ ମଧ୍ୟ ଲାଗୁଛି, କିନ୍ତୁ ସେହି ପ୍ରକାର ଆପଣ ବସିପାରୁନାହାନ୍ତି। ଗୋଟିଏ ଯେପରି ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ମୁଁ ଏବେ ଏମିତି ପଢ଼ିବି, ଆପଣ କିଞ୍ଚିତ ସମୟ ପରେ ଉଠିଯାଉଛନ୍ତି, ସେମିତି ପଢ଼ିପାରୁନାହାନ୍ତି। ତ ଧୈର୍ଯ୍ୟ ରଖି ପଢ଼ନ୍ତୁ, ମୁଁ ଉପାୟ ବତାଇବି, ଉପାୟ କରନ୍ତୁ, ନିଶ୍ଚିତ ଭାବରେ ପଢ଼ାରେ ଇମ୍ପ୍ରୁଭ୍ ହେବ। ମାତ୍ର ଆପଣଙ୍କର ପଢ଼ା ଶିକ୍ଷା କ୍ଷେତ୍ର ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଦେଖିବା ବନ୍ଧୁଗଣ, ପ୍ରେମ ସମ୍ପର୍କ ଲଭ୍ ଲାଇଫ୍ ଯାହାକି ଦେଖାଯାଏ ପଞ୍ଚମ ଭାବରୁ ଏବଂ ପଞ୍ଚମ ହେଲେ ଶନି, ବନ୍ଧୁଗଣ ଲଭ୍ ଲାଇଫ୍ ଭାବକୁ ସେହି ମଙ୍ଗଳ ଦେଖୁଛନ୍ତି ନିଚ ସହିତ। ବର୍ତ୍ତମାନ ଦେଖିବା ବନ୍ଧୁଗଣ, ପ୍ରେମ ସମ୍ପର୍କ ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଚାଲୁଛି, ତେବେ ଗୋଟେ କଥା, ଯଦି ପ୍ରେମ ସମ୍ପର୍କରେ କିଛି ଅନବନ ଚାଲିଛି, କିଛି ସମସ୍ୟା ଚାଲିଛି, ତେବେ ତାହା 15 ତାରିଖ ପରେ ଯଦି ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି ବା କିଛି ନା କିଛି ସମସ୍ୟା ଚାଲିଛି, ଲଡ଼ାଇ ଝଗଡ଼ା ଜିନିଷ ଚାଲିଛି, ତେବେ 15 ତାରିଖ ପରେ ସେଇ ଜିନିଷରେ କମି ଆସିବ, ସେଇ ଜିନିଷ ସମାଧାନ ହେବ। ମେନ୍ ସମସ୍ୟା, ମେନ୍ ଜିନିଷ 15 ତାରିଖ ପରେ ସମାଧାନ ଆସିବ। ଆଉ ଯଦି ଆପଣଙ୍କ ସହ କଥା ହେଉନାହାନ୍ତି, ଆପଣଙ୍କ ପ୍ରେମୀ ବା ପ୍ରେମିକ ବା ପ୍ରେମିକା, ସେ 15 ତାରିଖ ପରେ ଆପଣଙ୍କ ସହ ପୁନଶ୍ଚ ଆପଣଙ୍କର ସମ୍ପର୍କ ଧୀରେ ଧୀରେ ସୁଧାରତା ଆସିବାର ଯୋଗ ଦେଖାଯାଉଛି। ତା ସହ ଗୋଟିଏ ଜିନିଷ, ଆପଣଙ୍କର ପ୍ରେମୀଙ୍କ
ଭିତରେ ଆପଣ ଏହି ସ୍ୱଭାବ ଦେଖିବେ, ଚିଡ଼ଚିଡ଼ ଆପଣ ଧୈର୍ଯ୍ୟହୀନ ବା ଯେତିକି ଧୈର୍ଯ୍ୟ ଥିଲା ପେସେନ୍ସ କମିଯିବ, କି ଛୋଟ ଛୋଟ କଥାକୁ ନେଇ ଧରିକି ରାଗିବା ସେ ଜିନିଷ ରହିବ ତାଙ୍କର। ବର୍ତ୍ତମାନ କାହିଁକି ମଙ୍ଗଲ ଦେଖୁଛନ୍ତି, କିନ୍ତୁ ଆପଣ ଯେଉଁଠି ସେ ରାଗୁଛନ୍ତି ଆପଣ ଶାନ୍ତ ହୋଇଯାଆନ୍ତୁ, ଯେଉଁଠୁ ଆପଣ ରାଗୁଛନ୍ତି ସେଇଠି ସେ ଶାନ୍ତ ହୋଇଯିବେ। ଏଇ ଜିନିଷ ଆପଣଙ୍କ ସମ୍ପର୍କକୁ ମଧୁର କରିଦେବ। ବନ୍ଧୁଗଣ, ଏବେ ଦେଖିବା ମ୍ୟାରେଜ୍ ଲାଇଫ୍, କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କର ମ୍ୟାରେଜ୍ ଲାଇଫ୍, ବିବାହ କେମିତି ଅଛି, ବୈବାହିକ ଜୀବନ। ବିବାହର ଅଧିପତି ହେଲେ ବୃହସ୍ପତି, ଯିଏକି ନବମ ଭାବରେ ଅଛନ୍ତି। ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର, ପତି ବା ପତ୍ନୀ, ତାଙ୍କର ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ମାନେ ତାଙ୍କର କ୍ୟାରିୟର୍ କ୍ଷେତ୍ରରେ ସେ କିଛି କରିବାକୁ ଚାହୁଁଛନ୍ତି ବା କିଛି କରୁଛନ୍ତି, ତ ତାଙ୍କର କ୍ୟାରିୟର୍ ଉନ୍ନତିର ଯୁଗ ଦେଖାଯାଉଛି। କିଛି ଡେଭଲପମେଣ୍ଟ ହେବ, କିଛି ବଢ଼ିବ, କିଞ୍ଚିତ ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ, ଯେହେତୁ ବୃହସ୍ପତି ଭାଗ୍ୟ ଭାବରେ ବସିଛନ୍ତି। କିନ୍ତୁ ତାଙ୍କ ଭିତରେ ରାଗର ଗୁଣଟା ଟିକେ ରହିବ, ଚିଡ଼ଚିଡ଼ାପଣ, ରାଗ, କାହିଁକି ନା ସେଠାରେ ରାହୁ ରହିଛନ୍ତି। ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ କିଛି ଅସ୍ଥିରତା ଦେଖାଯିବ, କିଛି ନା କିଛି ଝାମେଲା ହେବ, କିଛି ନା କିଛି ଥାର୍ଡ଼ ପର୍ସନ୍କୁ ନେଇକି ମଧ୍ୟ କିଛି ନା କିଛି ସମସ୍ୟା ରହିପାରେ। କିନ୍ତୁ ଧୀରେ ଧୀରେ ତାହା ଆପଣ ଯଦି ନିଜ ଭିତରେ ସମାଧାନ ନୁରିବେ, ସମାଧାନ ପାଇଯିବେ, କାରଣ ବୃହସ୍ପତି ଠିକ୍ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଦେଖିବ ମଧ୍ୟ ବନ୍ଧୁଗଣ, ଭାଗ୍ୟ କ୍ୟାରିୟର୍, ଆପଣଙ୍କର ଭାଗ୍ୟ କ୍ୟାରିୟର୍ କେମିତି ଅଛି। ଭାଗ୍ୟ ଦେଖିବା ବନ୍ଧୁଗଣ, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରୁଛି, ଯେପରି ସେ ଭାଗ୍ୟର କାରକ ଗ୍ରହ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ବସିଛନ୍ତି। କିନ୍ତୁ ବନ୍ଧୁଗଣ, ଭାଗ୍ୟର ଅଧିପତି ସେଠାରେ ବୃଷ ରାଶିର ଅଧିପତି ହେଲେ ଶୁକ୍ର, ତ ସେ ତୃତୀୟ ଭାବରେ ଅଛନ୍ତି, ଯାହାକି ବର୍ତ୍ତମାନ ଟିକେ ଡାଉନ୍ ଅଛନ୍ତି, ଟିକେ ଡାଉନ୍ ଅଛନ୍ତି। 7 ତାରିଖ ପରେ ଆପଣଙ୍କର ଭାଗ୍ୟ ଆହୁରି ଆପଣଙ୍କୁ ଉନ୍ନତି ଦେବ, ଆହୁରି ଆପଣଙ୍କୁ ସପୋର୍ଟ ଦେବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କ୍ୟାରିୟର୍, ତ କ୍ୟାରିୟର୍ର ମାଲିକ ହେଲେ ବୁଧ, ତ ସେ ବର୍ତ୍ତମାନ ଅଛନ୍ତି ତୃତୀୟ ଭାବରେ, ସେଇ ତୃତୀୟ ଭାବ। ତେଣୁକରି ଆପଣଙ୍କର କ୍ୟାରିୟର୍ରେ ମଧ୍ୟ କିଛି ନା କିଛି କମି ରହୁଛି, କିଛି ନା କିଛି କମି ରହୁଛି। ଏବଂ କିନ୍ତୁ ବୃହସ୍ପତି ଯେହେତୁ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଭାଗ୍ୟ ଭାବରେ ବସିକି ହୁଏ ତ ଶତ୍ରୁ ରାଶିରେ ବସିଛନ୍ତି, କିନ୍ତୁ ଭାଗ୍ୟ ଭାବରେ ଯେହେତୁ ବସିଛନ୍ତି ଆପଣ କିଛି ନା କିଛି ସପୋର୍ଟ କରୁଛନ୍ତି। କିନ୍ତୁ ଭାଗ୍ୟ ଯେହେତୁ କ୍ୟାରିୟର୍ ଭାବରେ ମାଲିକ ତୃତୀୟ ଭାବରେ ବସିଛନ୍ତି ଏବଂ ଦଶମରୁ ମଧ୍ୟ ଷଷ୍ଠରେ ବସିଛନ୍ତି, କିଛି ନା କିଛି କମି ରହୁଛି ଆପଣଙ୍କର କ୍ୟାରିୟର୍ରେ, କିଛି ନା କିଛି ବାଧା ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ଉପାୟ ବତେଇବି କରିବି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ବିଜନେସ୍, ଚାକିରି କେମିତି ରହୁଛି। ତ ଆମେ ଯଦି ଦେଖିବା ଚାକିରିର ମାଲିକ ହେଲେ ରବି, ତ ସେ ଯେହେତୁ ବର୍ତ୍ତମାନ ନିଚ ରାଶିରେ ଅଛନ୍ତି, ତେଣୁକରି ଚାକିରି କିଛି ଯୋଗ ଅସୁବିଧା ଯୋଗ ବତାଉଛି। କ୍ୟାରିୟର୍ ମାଲିକ ବୁଧ ମଧ୍ୟ ବର୍ତ୍ତମାନ ଅଛନ୍ତି ତୃତୀୟ ଭାବରେ, ତେଣୁକରି ବର୍ତ୍ତମାନ ରବି ଠିକ୍ ହେଲା ପରେ, ଅର୍ଥାତ୍ ରବି ରାଶି ପରିବର୍ତ୍ତନ କଲା ପରେ 16 ତାରିଖ ପରେ ଚାକିରି କ୍ଷେତ୍ରର ଉନ୍ନତିର ଯୋଗ ବତାଉଛି, ଚାକିରି ପାଇବାର ଯୋଗ ବତାଉଛି। ଯଦି ଆପଣଙ୍କର ଜାତକରେ ଜନ୍ମ କୁଣ୍ଡଲୀରେ ଠିକ୍ ଜାତକରେ ଯଦି ଯୋଗ ବତାଉଛି, ତେବେ ଏହି ଯୋଗଟିଏ ମଧ୍ୟ ଆପଣଙ୍କର ଗୋଚରରେ ବନୁଛି 16 ତାରିଖ ପରେ। ବନ୍ଧୁଗଣ, ବିଜନେସ୍ ଦେଖିବା ବୁଧ ମାଲିକ ହେଲେ, ଯିଏକି ତୃତୀୟରେ ଅଛନ୍ତି, ଏବଂ ବିଜନେସ୍ରେ ରାହୁ ବସିଛନ୍ତି ବିଜନେସ୍ କ୍ଷେତ୍ରରେ, ତ ଅଚାନକ ଅପ୍ଡାଉନ୍ ଲାଗି ରହିବ। ଏବଂ ବର୍ତ୍ତମାନ ଯଦି ଦେଖିବା ଇନକମ୍, ଆୟ ଏବଂ ସଞ୍ଚୟ ଦୁଇଟି ଯାକ ଭାବରେ ନିଚ୍ଚଗୃହିତ ଗୃହସ୍ଥ ଗ୍ରହ ଅଛନ୍ତି, ତେଣୁକରି ଇନକମ୍ ଏବଂ ସଞ୍ଚୟରେ ଦୁଇଟା ଯାକ କିଛି ଅସୁବିଧା ରହିଛି, ମାନେ ସେତିକି ଇନକମ୍ ହେବନି, ଏବଂ ଯେଉଁଟା ସଞ୍ଚୟ କରିଥିବେ ତାଠୁ କାଢ଼ିକି ଆପଣ ଖର୍ଚ୍ଚ କରିବେ, ସେ ଜିନିଷ ବତାଉଛି। ବର୍ତ୍ତମାନ ବନ୍ଧୁଗଣ କିଛି ଉପାୟ କରନ୍ତୁ, ଯାହାକି ଆପଣଙ୍କର କିଛି ସମାଧାନ ଆଣିବ, ବଢ଼ିଆ ଆଣିବ। ପ୍ରତିଦିନ ବୁଧଗ୍ରହଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଓମ୍ ଭୂମ୍ ବୁଧାୟ ନମଃ। ଏହି ବୀଜମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଳ ଜପ କରନ୍ତୁ, ତା ସହ ଆପଣ ରାହୁଗ୍ରହଙ୍କର ମଧ୍ୟ ବୀଜମନ୍ତ୍ର ଜପ କରନ୍ତୁ, ଓମ୍ ରାଙ୍ଗ ରାହବେ ନମଃ, ଏ ବୀଜମନ୍ତ୍ରକୁ ଜପ କରନ୍ତୁ। ଏବଂ ବନ୍ଧୁଗଣ ଗୋଟିଏ ଜିନିଷ କହିବି ଆପଣଙ୍କ ପାଇଁ, ନିଜ ଭିତରେ ଧ୍ୟାନ ରଖନ୍ତୁ, ନିଜର ବାଣୀକୁ ଧ୍ୟାନ ରଖନ୍ତୁ, କେଉଁ ସ୍ଥାନରେ କାହାକୁ କ'ଣ କହୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନରେ କାହାକୁ କ'ଣ କହୁଛନ୍ତି ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଆପଣଙ୍କର ଗ୍ରହ ସ୍ଥିତି ବତାଉଛି ବନ୍ଧୁଗଣ, ଆପଣ କି ଦ୍ୱିପଦ କହିଦେଲେ ମଧ୍ୟ ଶାନ୍ତ ହୋଇଯିବା ଉଚିତ, କି ଦ୍ୱିପଦ କହିଦେଉ ଆପଣ ଶୋଇଯାଆନ୍ତୁ, ଶୋଇବା ଲୋକ ସବୁବେଳେ ଖରାପ ନଥାଏ, ସମୟ ଯଦି ଖରାପ ଅଛି ନା, ବେଳେବେଳେ ଶୋଇଯିବା ଠିକ୍ ହୋଇଥାଏ। ତେଣୁକରି ବନ୍ଧୁଗଣ ଏବେ ଆପଣ କିଛି ଶୋଇଯାଆନ୍ତୁ, ଯାହାକି ଆପଣଙ୍କୁ ନେଗେଟିଭ୍ ଦେବନି, ଯେତେବେଳେ ଆପଣଙ୍କୁ ସମୟ ଆସିବ ଟୋଟାଲ ହିସାବ କିତାବ କରିକି ମୁକାବିଲା କରିବେ, କିନ୍ତୁ ବର୍ତ୍ତମାନ ଆପଣ ଟିକେ ଶାନ୍ତ ହୋଇଯାଆନ୍ତୁ, କି ଦ୍ୱିପଦ କହିଯାଉଛି ଶାନ୍ତ ହୋଇଯାଆନ୍ତୁ, କିଛି କହିବାର ଦରକାର ନାହିଁ, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାକି ଆପଣଙ୍କର କ୍ୟାରିୟର୍କୁ ବହୁତ ବଢ଼ିଆ ଦେବ। ଏବଂ
ଯଦି ଆପଣଙ୍କୁ କହିବି ଗୋଟିଏ ଜିନିଷ, ଶୁକ୍ର ଗ୍ରହଙ୍କ ପାଇଁ ଉପାୟ ଉଠୁଛି ଯାହାକି ଆପଣଙ୍କ ପାଇଁ ଦରକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ କର୍ପୂରରେ ଆରତୀ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହୁଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ବନ୍ଧୁଗଣ, ରହିଲି, ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।